ଗୋଟେ ଫୋନ୍ ଆସିବାରୁ କଟିଗଲା। ତ କରୋନା ସମୟରେ ନିଶ୍ଚିତ ଭାବରେ ସମସ୍ତେ ଯୋଗାଭ୍ୟାସ କରି ଏହି ଅଭ୍ୟାସକୁ କରିବା ଦରକାର, ଯାହାଫଳରେ ଆମେ ତଣ୍ଟି ଆଉ ନାକରେ ଜମିଥିବା କଫକୁ, ଲାଳକୁ ଆମେ ଏ ସୂତ୍ରନୀତି ମାଧ୍ୟମରେ କାଢ଼ିପାରିବା। ଦେଖନ୍ତୁ କେଉଁଭଳି ଭାବରେ କଫ ସବୁ ବାହାରୁଛି, ଲାଳ ସବୁ ବାହାରୁଛି। ଏହାକୁ ଅଭ୍ୟାସ ପୂର୍ବରୁ ପ୍ରଥମେ ନିଜେ ଭଲସେ ଶିଖିବା ଥିବା ଦରକାର। ଦେଖନ୍ତୁ, ୟାକୁ ମୁଁ ପ୍ରତ୍ୟେକ ମାସରେ ଥରଟିଏ, 15 ଦିନରେ ଥରେ ଅଭ୍ୟାସ କରେ, ଆଉ ଆପଣମାନେ ବି ସମସ୍ତେ ଏହାର ଅଭ୍ୟାସ କରିବା ଆବଶ୍ୟକ ଅଛି। କରୋନା ମହାମାରୀ ସମୟରେ ଏହା ବହୁତ ଲାଭଦାୟକ ହୋଇଥାଏ, ଯାହାଫଳରେ ଆମର ନାସାଗ୍ର ମାର୍ଗକୁ, ଶ୍ୱାସ ପ୍ରଶ୍ୱାସର ମାର୍ଗ ଅଛି, ତାକୁ ସଫା ରଖିଥାଏ। ସେଠିରେ ଲାଳ ଜମିବା ପାଇଁ ଦେଇନଥାଏ। ଆଉ ଗୁଡ଼ିକୁ ଆମେ ଅଭ୍ୟାସ କରିପାରିବା। ବର୍ତ୍ତମାନ ମୁଁ ଡାହାଣ ନାକ ପୁଡ଼ାରେ ପାଇପ୍କୁ ପୂରାଇଛି। ଏଭଳି ଭାବରେ ବାମ ପୁଡ଼ାରେ ମଧ୍ୟ ପଶିପାରିବ। ଆଉ ଏକା ସାଙ୍ଗରେ ମଧ୍ୟ ଦୁଇ ପୁଡ଼ାରେ ପୂରେଇ ପାରିବା। ଡାହାଣ ପୁଡ଼ାରେ ପୂରେଇ ବାମ ପୁଡ଼ାରେ ପୁଣି ପୂରେଇ ପାରିବା, ନଚେତ୍ ଡାହାଣ ପୁଡ଼ାରୁ କାଢ଼ି ସାରିକି ବାମ ପୁଡ଼ାରେ ମଧ୍ୟ ପୂରେଇ ପାରିବା। ଯଦି ଆପଣଙ୍କ ପାଖରେ ଦୁଇଟି ସୂତ୍ରନୀତିର ପାଇପ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ଇଏ ହେଉଛି ସୂତ୍ରନୀତିର ପାଇପ୍, ଯାହାକି ଏଇଟା ଦେଖନ୍ତୁ ପୁରା ଫାଙ୍କା ଅଛି। ଏଠି ଆପଣଙ୍କର ଏୟାର ବି ଯାଇପାରିବ, କିଛି ବ୍ଲକ୍ ହେବାର ଚାନ୍ସେସ୍ ନାହିଁ। ଏଇଠି ବି ଦେଖନ୍ତୁ, ଏଠି ଗୋଟେ କଣାଟେ ଅଛି, ଯେଉଁଥିରେ ଏ କଣା, ଏଇ କଣା ବାଟେ ବି ପବନ ବି ବାହାରି ପାରିବ, ଶ୍ୱାସ ବ୍ଲକେଜ୍ ହେବାର ଚାନ୍ସେସ୍ ନାହିଁ। ତେଣୁକରି ଏହାକୁ ମଧ୍ୟ ବାମ ପୁଡ଼ାରେ ଆମେ ପୂରେଇ ପାଟି ବାଟେ ପୁଣି କାଢ଼ିପାରିବା। ଦେଖିବା କେଉଁଭଳି ଭାବରେ ଏହାର ଅଭ୍ୟାସ କରାଯାଉଛି। ପ୍ରଥମେ ଧ୍ୟାନ ଦେବେ ଯେ ଏ ପାଇପ୍ଟିକୁ ଗରମ ପାଣି ଆଉ ଲୁଣରେ ଭଲସେ ଧୋଇବେ, ଭିଜେଇବେ। ତତ୍ପଶ୍ଚାତ ଏହାର ଉପଯୋଗ କରିବେ। ଆପଣ ମଧ୍ୟ ଆହୁରି ଏ ପାଇପ୍ରେ ଘିଅ ବି ମାରି ଦେଇପାରନ୍ତି, ଗୁଆ ଘିଅ। ଗୁଆ ଘିଅକୁ ମାରିଦେଲେ ମଧ୍ୟ ବହୁତ ସ୍ମୁଥ୍ ଭାବରେ ନାକରେ ପଶିପାରିବ। ନଚେତ୍ ଯଦି ଗୁଆ ଘିଅ ନାହିଁ, ଆପଣ ଗରମ ପାଣିରେ ଲୁଣ ପକାଇ ୟାକୁ ପାଇପ୍କୁ ଭିଜାଇ ପାରିବେ, ଯାହାଦେହରେ ଆ ଦେହରେ କିଛି ଯଦି ସଫା କରିବା ପାଇଁ ପାଇପ୍କୁ ଧୋଇ ହେଇଯିବ, ଭଲସେ ସଫା ରହିବ ପାଇପ୍। ତାପରେ ଏହାକୁ ଆପଣମାନେ ବ୍ୟବହାର କରିପାରିବେ, ବ୍ୟବହାର ଉପଯୋଗୀ ହେବ। ଦେଖିବା, ବାମ ପୋଡ଼ାରେ ଏହାକୁ ବର୍ତ୍ତମାନ ମୁଁ ଏବେ ପୂରେଇବି। ଧୀରେ ଧୀରେ ଦେଖନ୍ତୁ କେଉଁଭଳି ଭାବରେ ପାଇପ୍ ଏ ସୂତ୍ରନୀତିଟି ବାମପୋଡ଼ାରେ ପଶିକି ବାହାରିଲା ପାଟି ବାଟେ ଛୋଟ ଜୀବ ପାଖରେ। ଏହା ପ୍ରଥମେ ଏହାକୁ ପୂରେଇଲା ବେଳେ ଧ୍ୟାନପୂର୍ବକ ପୂରେଇବା ଦରକାର, କାରଣ ଏ ଯେଉଁ ନାଜାଲ୍ ପାସେଜ୍ ଅଛି, ଏ ପାସେଜ୍ରେ ତଣ୍ଟି ପାଖକୁ ଯେଉଁ ମାର୍ଗ ଅଛି ସେଇ ମାର୍ଗରେ ପଶିବା ଦରକାର, ନଚେତ୍ କିଛି ଅସୁବିଧା ହୋଇଥାଏ। ଧ୍ୟାନପୂର୍ବକ ଧୀରେ ଧୀରେ ପୂରେଇବା ଦରକାର, ନଚେତ୍ ସେଇ ନାଜାଲ୍ ପାସେଜ୍ରେ କେଉଁଠି ବି ଖେଞ୍ଚି ହେଇକି ଖଣ୍ଡିଆ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖନ୍ତୁ, କେଉଁଭଳି ଭାବରେ ଦେଖନ୍ତୁ କଫ ସବୁ ବାହାରୁଛି। ସମସ୍ତ ଲାଳ ବାହାରିଯିବ ଧୀରେ ଧୀରେ। ନାକ ଆଉ ପାଟି ବାଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ଯାକ ପାଇପ୍କୁ ଧରିଛି। ପାଇପ୍ର ତାକୁ ଧୀରେ ଧୀରେ ମୁଁ ଉପର ଦୁଇଟି ଧରିଛି, ତଳ ଦୁଇଟି ଧରିଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଉପର ତଳ କରୁଛି। ବହୁତ ସହଜରେ ସମସ୍ତ ରାଡ଼ ଏଇ ନାଜାଲ ପାସେଜରୁ ଥ୍ରୋଟ୍, ତଣ୍ଟି ଭିତରେ ଥିବା ଆଉ ନାକ ମାର୍ଗରେ ଥିବା ସମସ୍ତ ଲାଳ, ଜମିକି ରହିଥିବା ଲାଳ ବାହାରି ଯାଇଥାଏ ଥାଏ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏହି ଲାଳ ବାହାରୁଛି। ଦେଖନ୍ତୁ ଆପଣ, ଏଇଭଳି ଭାବରେ ଆମେ ଏହି ପ୍ରକ୍ରିୟାକୁ ଅଭ୍ୟାସ କରିପାରିବା। ମାସକର ଥରଟିଏ ଅଭ୍ୟାସ କଲେ ବି ବହୁତ ଲାଭଦାୟକ ହୋଇଥାଏ। ଥଣ୍ଡା ସମସ୍ୟା ରୁ ମୁକ୍ତି ମିଳିଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ଅସୁବିଧା ହୋଇଥାଏ, ତାକୁ ମଧ୍ୟ ସମାଧାନ କରିଥାଏ ଏହି ସୂତ୍ରନୀତି। ଆଉ ଏ ସୂତ୍ରନୀତି, ଏ ଯେଉଁ ନେତି ହେଉଛି, ଆମେ ସୂତ୍ରନୀତି ଆଉ ଜଳନୀତି ବି ବ୍ୟବହାର କରିପାରନ୍ତି। ଘୃତ ନୀତି ବି ଅଛି। ଆଜି ମୁଁ ଆପଣଙ୍କୁ ଏ ସୂତ୍ରନୀତିର ଅଭ୍ୟାସ ଦେଖେଇଲି, କିନ୍ତୁ ଏହାକୁ ଘରେ ଏକଲା କେହି ଅଭ୍ୟାସ କରିବେ ନାହିଁ। ଏକୁଟିଆ ଏକୁଟିଆ କେହି ଅଭ୍ୟାସ କରିବେ ନାହିଁ। ପାଖରେ ସୂତ୍ରନୀତି କରିବା ବା ଜଳନୀତି କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ନିହାତି ଦରକାର, କାରଣ କେଉଁଠି ଯଦି ଅସୁବିଧା ହୁଏ, ତା'ର ସମାଧାନ ଗୁରୁ ହିଁ କରିଥାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଏକଲା କେଉଁଠି ଅଭ୍ୟାସ କରିବେନି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆପଣ ଗୁରୁଙ୍କର ସାହାଯ୍ୟ ନେବେ, ସାହାଯ୍ୟ ନେଇକି ଏହି ଅଭ୍ୟାସକୁ କରିବେ। ଧନ୍ୟବାଦ। ଏହି ଭିଡ଼ିଓଟି, ଆଜିର ଏହି ସୂତ୍ରନୀତିର ଅଭ୍ୟାସ ଆପଣଙ୍କୁ କେମିତି ଲାଗିଲା, ଆପଣ ଏହାର ମତାମତ ଦେବେ। ଏତିକିରେ ଏହି ସୂତ୍ରନୀତିର ଅଭ୍ୟାସକୁ ବିରତି ଦେଉଛି ଆପଣଙ୍କର ଯୋଗ ପ୍ରଶିକ୍ଷକ ଭୋଳାନାଥ ନାୟକ। ନମସ୍କାର।